ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ମଙ୍ଗଳବାରଠାରୁ ବିଭିନ୍ନ ଜିଲ୍ଲାକୁ ନିମନ୍ତ୍ରଣ ପତ୍ର ପହଞ୍ଚିବା ଆରମ୍ଭ ହୋଇଛି। ଶ୍ରୀଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଅର୍ପଣ ପରେ ବରିଷ୍ଠ ସେବାୟତ ଓ ଅଧିକାରୀମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ମନ୍ଦିରର ପ୍ରମୁଖଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। କାକଟପୁରର ମା ମଙ୍ଗଳା ମନ୍ଦିର, କଟକ ଜିଲ୍ଲାର ନିଆଳି ମାଧବ ମନ୍ଦିର, ଖୋର୍ଦ୍ଧା ଜିଲ୍ଲାର ଗଡଖଣ୍ଟୁଣିଆର ସୁଦର୍ଶନ ଦାରୁକ୍ଷେତ୍ର, ଖୋର୍ଦ୍ଧାର ଦାରୁକ୍ଷେତ୍ର ଦଧିମାଛ ଗାଡିଆ, ଖୋର୍ଦ୍ଧାର ଜାଗୁଳିଆ ପୀଠ, ବୋଲଗଡ଼ ଜଗନ୍ନାଥ ମନ୍ଦିର, ଚିଲିକା ଲୀଳାକ୍ଷେତ୍ର, ବାଲେଶ୍ୱର, ଜଗତସିଂହପୁର, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଦୁଇ ପ୍ରମୁଖ ମନ୍ଦିରର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ ସହ ଶ୍ରୀକ୍ଷେତ୍ରକୁ ଲୋକାର୍ପଣ ଅବସରରେ ଆସିବାକୁ ସେବାୟତମାନେ ଅନୁରୋଧ କରିଥିଲେ। ସେହିପରି ମୁମ୍ବାଇ ଅନ୍ଧେରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ସ୍ଥାନରେ ନିମନ୍ତ୍ରଣରେ ଯାଇଥିବା ଦଳକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଜୟ ଜଗନ୍ନାଥ ଧ୍ୱନିରେ ସେ ସ୍ଥାନ ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରତ୍ୟେକ ସ୍ଥାନରେ ଏହି ପରିକ୍ରମା ପ୍ରକଳ୍ପକୁ ବେଶ୍ ପ୍ରଶଂସା କରାଯିବା ସହ ଏହା ଓଡ଼ିଶାର ଗୌରବ ଓ ଐତିହ୍ୟକୁ ଅଧିକ ରୁଦ୍ଧିମନ୍ତ କରିବ ବୋଲି ମତ ପ୍ରକାଶ ପାଇଥିଲା।